तो गुड मॉर्निंग गाइस। तो सकाळे आछी प्राय तो 9टा हे गलन मते होइना काई किना आज तो आसी चा पीला ल को बहुत लेट हे गला मते। तो आज किछि भी आपन किछि देखि पाइले मते तो को करिया आज ना। तो सकाळे भोर मते आस्तेनी तो झुळंग दिटा तोळी मुलिया झुळंग भी तोळी पाइले। चलो टिक झुळंग माने झुळंग बाडी आडे टिक बुली आसी मते। ଯେତେବେଳେ ଆଜି ଆଇନୁ ଚା ପା ବନେଇନି, ଚା ପା ବନେଇକି ପିଇକି ଆଉ ଏଠି ସମସ୍ତେ ଆଇଲେ ଯେମିତି ଦୁଇ ତିନି ଜଣ ଆମେ ଆଇନୁ ଯେମିତି। ତ କିଛି ବି ଆପଣଙ୍କୁ ଆଉ କଥା ବି କହିପାରିଲି ମଧ୍ୟ, ଆଉ କିଛି ଉଠେଇ ପାରିଲି ମଧ୍ୟ। ଦେଖିବା ଆଜି କ'ଣ ଦେଖେଇବା ଆଉ କୁଆଡ଼େ ପ୍ରାୟ ଯିବେ ମୋତେ ଲାଗୁଛି। ସିଆଡ଼େ ମୋତେ ଡାକିବେ ନା କ'ଣ, ସିଆଡ଼େ ଯିବାକୁ ପଡ଼ିବ ମୋତେ। ଆଉ ଜଣଙ୍କ ଦୁଇଟା ତୋଳି ମୁଲା ତୋଳି ପାଇନି, ଗୋଟେ ବଡ଼ ବି ହେଇଗଲାଣି ଜୁଳଙ୍ଗ ବୋଧେ, କାଲିକି ବି ଆଉ ତୋଳିମି କି ନାହିଁ ଦେଖିବା। ସକାଳେ ଚେଷ୍ଟା କରିମି ତଥାପି ସକାଳେ ତୋଳିତେ ଜୁଳଙ୍ଗ ବି ଗୋଟେ ଗୋଟେ ବଡ଼ ହେଇଗଲାଣି ମଧ୍ୟ, ଟିକେ କିଛି ଅସୁବିଧା ନାହିଁ ଦେଖିବି ପାରିବେ। ତ ସେଣ୍ଡ ପ୍ରାୟ ତ ଘାଣ୍ଟି ଦେଇଛି ଆଜି, ଯାହା ଜଣାପଡ଼ୁଛି ସବୁ ଅଗର ଅଗର ସନ୍ଦେହ ଖାଇଦେଇଛି ମଧ୍ୟ ସେଣ୍ଡ ହେଲା। ଆଉ ଟିକେ ବି ଦେଖିମି ଦେଖିବା ଆପଣଙ୍କୁ। ତ ସେଣ୍ଡ ବି ଟିକେ ପ୍ରାୟତଃ ଖାଇଦେଇଛି, ଆଉ ଏଇଟା ଜୁଳଙ୍ଗ ଗୁଡ଼ାଙ୍କ ତ ସେଣ୍ଡ ବି ଖାଇଦେଇଛି ମଧ୍ୟ ଦେଖିପାରିବେ, ଅଗୁରୁ ସନ୍ଦେହ ଖାଇଦେଇଛି ମଧ୍ୟ। ତ ସେଣ୍ଡ ବି ସନ୍ଦେହ ଖାଇଦେଇଛି କେତେଟା ଅଗୁରୁ ଅଗୁରୁ, ଏଇଟା ସନ୍ଦେହ ଆଜି ଘାଣ୍ଟିଛି ଏଗୁଡ଼ା ମୋତେ ଯାହା ଲାଗୁଛି ଏଇଟା ସନ୍ଦେହ। ତ ଯାହା ଖାଉଛି ଖାଉ ଆଉ କ'ଣ କରିବା, ଏ ତ ଖାଇବ ରାତି ପ୍ରାୟ ତ 3-4 ବେଳେ ପ୍ରାୟ ଖାଉଛି ସେଣ୍ଡ ଏଗୁଡ଼ା ସବୁ ସନ୍ଦେହ ଖାଇଦେଇଛି ମଧ୍ୟ ସେଣ୍ଡ ଯାହା ତୋଳିମି ବୋଲି ଭାବିଥିନି, ଦେଖିଲେ ଆଉ ତୋଳିନି ଆଉ ତୋଳିମି ଆଜି। ତାହେଲେ ତାହେଲେ ଯିବା ଆଜି ଦେଖିବା, ଟାଇମ୍ ତ ହେଇଗଲାଣି ଘର ଟିକେ ବୁଲିକି ଆସିମି, ଆଉ ଆଜି ବି କାମ ହେଇପାରିବନି ଆଜି ନହେଲେ ଏଗୁଡ଼ା ସବୁ ହାଣିଥାନ୍ତେ ଆଉଦିନି, ତା ବି ହାଣି ହେବନି ମଧ୍ୟ। ପୋଟଳବାଡ଼ି କାମ ନ ସରିଲା ମଧ୍ୟ ବର୍ତ୍ତମାନ କିଛି ଆପଣଙ୍କୁ ଆଉ ଦେଖେଇ ପାରିବିନି ମଧ୍ୟ, କାହିଁକି ନା ପୋଟଳବାଡ଼ି କେମିତି କାମ ସାରିମି ବୋଲେ ଚେଷ୍ଟା ଚଲେଇଛି ଦେଖିବା। ଦେଖିବେ ପୋଟଳବାଡ଼ି କିଛିଟା ହାଣିଥିଲି ମଧ୍ୟ, ଆଉ କିଛିଟା ରହିଯାଇଛି ଗଲାକାଲି ନା ପରଦିନ ଯେଉଁ ହାଣୁଥିଲି ମଧ୍ୟ। ସେ 3 ହାଣିଥିଲି, ଟିକେ ନାଳି ସଜାଡ଼ିଥିଲି 3 ମଧ୍ୟ, ଆଉ ଦେଖିପାରିବେ ଏଗୁଡ଼ା ସଜାଡ଼ ହେଇନି ମଧ୍ୟ, ଖାଲି ସେମିତି ଟିକେ ନାଳି କରିଦେଇଛି ସମଦେଇ କିଆରି ଏଗୁଡ଼ା ନାଳି ହେଇଛି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, ଆଉ ଏଗୁଡ଼ା ସଜାଡ଼ିବାକୁ ପଡ଼ିବ। ଯେଉଁ ଦେଖାଉଥିଲି ଯେତିକି ବି ମୋର ଚିପ୍ସ ଆଣିଛି ମଧ୍ୟ, ସେ ଏଇ ଯେଉଁ ଖାଲଟା ହେଇଛି ତା ତଳେ ମେଜିଆ କରିମି ବୋଲି ସେ ତ ସେତିକି ବୋଇଥିନି ଗଲାକାଲି 15-12 ଯେଉଁ ବର୍ଷା ହେଉଥାଏ ସେତେବେଳେ ବି ବୋଇଥିନି ମଧ୍ୟ, ବର୍ଷା ବହୁତ ଜୋରେ ବୋଇନି ମଧ୍ୟ। ତ ସମସ୍ତେ ମୋତେ କହିଲେ କ'ଣ ତୋତେ ବର୍ଷା ହେଉନି ନା କ'ଣ, ଏମିତି ସମସ୍ତେ କହିଲେ ମଧ୍ୟ ମୁଁ କହିନି ଦେଖ କାମ ଟାଇମ୍ରେ କାମ ନିହାତି କରିବାକୁ ପଡ଼ିବ, ଆଉ ଯେତେ ବର୍ଷା ଆସୁ ବାତ୍ୟା ଆସୁ ଯାହା ନାହିଁ ନିଜର କାମ କିଛି ସାରିବା ପାଇଁ ଗଲେ ନିଜେ କିଛି କଷ୍ଟ ନକଲେ କାମ କେବେ ସରିବନି, ସେଥିଲାଗି ମୁଁ ବାହାରି ପଡ଼ିନି। ଏତିକି ଦେଖିପାରିଥିବେ ଏଠି ବି ଉପରକୁ ଦେଖାଉଛି ମୁଁ, ସେପଟରେ ମୁଁ 15-12 ଭଳିଆ ପ୍ରାୟତଃ ବୋଇଛି। ତ ବୋଇକି ସାରିଲା ପରେ ଦେମି ସେ ଖାଲ, ଆମର ଯେଉଁ ଏଇ ଯେଉଁ ଛୋଟିଆ ଖାଲଟା ଗୋଟେ କରିଛି ଏଠି, ସେ ଖାଲରେ ବି ତଳଟା ମେଜା କରିବା ପାଇଁ ଦେମି, ଆଉ ହେଲା ସେ ବଡ଼ ଖାଲରେ ଯେତିକି ବି ହେବ ମୁଁ ଦେମି, ଆଉ ସେଟା ପାଣି ନ ଲିକ୍ କରିବା ପାଇଁ ତଳଟା ଖାଲି ପ୍ରାୟତଃ ମାନେ ମୋଟା ପଥର ମାନେ ଯେତିକି ଆମର ଯେଉଁ ମେଣ୍ଟାଲ କହୁଛନ୍ତି ସେ ମେଣ୍ଟାଲ ତ ଦେଇପାରିବିନି ମୁଁ, ଏଇନା ବର୍ତ୍ତମାନ ବି ପଇସା ଏତେ ସର୍ଟ ଯା ମେଣ୍ଟାଲ ଦେଇପାରିବିନି, ଖାଲି ତାକୁ ପାଣି ରହିଲା ଭଳିଆ ତଳକୁ କେମିତି ରହିଲା ଭଳିଆ ପାଣି ତାକୁ ସେମିତି କରିବାକୁ ପଡ଼ିବ, କରିକି ଏଇ ସାଇଡ଼୍ରେ ଗୋଟେ ଘର ପୁଣି ତିଆରି କରିବାକୁ ପଡ଼ିବ, ଯେତିକି ବି ପାଇପ୍ ଅଛି ସେ ଉଷାରେ ଯେତିକି ମଧ୍ୟ ସେଇଟା ବି ଘର ତିଆରି କରିବାକୁ ପଡ଼ିବ। ତ ତାକୁ ତିଆରି ସରିଲା ପରେ ଦେଖିବା, ଆଉ ତାପରେ ଯାଇକି ବତକ ଛାଡ଼ିବାକୁ ପଡ଼ିବ, ସେ ଘର ନହେଲା ମାନେ ମୁଁ ଏଇନା ବତକ ବି କିଛି ଆଣିବିନି ମଧ୍ୟ, ସେ ଘର ସରିବ ତାପରେ ବତକ ଆଣିକି ଛାଡ଼ିମି, ଆଉ ୟାକୁ ବି ପ୍ରାୟତଃ ଆଉ 3-4 ଲାଗିଯିବ ମୋତେ କାମ ମୋତେ ଲାଗୁଛି, ଏଇନା ତାକୁ ଛାଡ଼ିଦେଇଛି ପୋଟଳ ବାଡ଼ି କାମ ସରିଲା ପରେ ମୋତେ ଲାଗୁଛି କରିବି ସେ କାମ ବି କିଛିଟା, ତାପରେ ବି କିଛି ପଇସା ପନିପରିବା ବିକିକି ଆଇଲା ପରେ ଯାଇକି ମାନେ କିଛିଟା ପରିବାର କିଛି ପଇସା ବାହାରିଲା ପରେ ଦେଖିବା କରିମି ଚେଷ୍ଟା ଚଲେଇଛି। ଆଉ ତାହେଲେ ମନିକନ୍ତ ଏମିତି ଦେଖିବା, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ।
ଆଉ ଏମିତି ଆସିବା ଯେତିକି ପନିପରିବା ଯେତିକି ବାହାରିବ ମୁଁ ଆପଣଙ୍କୁ ଦେଖେଇବି ଆଉ। ପୁରା ଜଙ୍ଗଲକୁ ସିଧା ପଳେଇ ଆଇନି ମଧ୍ୟ ତ କିଛି କହିଲିନି ଆପଣଙ୍କୁ। ତ ଦେଖିବା ତ ପଥର ଗୋଟେ ଯିବାର ଥିଲା ଆମର, ଗୋଟେ ପିଲା ନଥିଲା ଯିବାର, ମୁଁ ପଥର ଆଉ ଟିକେ କହିପାରିଲି ଆପଣଙ୍କୁ। ତାହେଲେ ଚାଲ ଦେଖିବା ଟିକେ ପଥର ନେଉଛନ୍ତି ବୋଧେ ଆମ ଆଦିବାସୀ ଲୋକ, ଯିବା ବୁଲି ଆସିବା ଦେଖିବା। ସେଥିପାଇଁ ମୁଁ କିଛି ଯିବାର ଦେଖି ନ ପାରିକି ସିଧା ପଳେଇ ଆଇନି, ଯାହାକି ସାଇକେଲରେ ପଳେଇ ଆସିନି, କିଛି କହିଲିନି ମଧ୍ୟ। ଚାଲ ଦେଖିବା ଆଗ କ୍ୟାମେରା କରିକି ଦେଖାଉଛି। ଦେଖିଲେ ମୁଁ ଯେତିକି ବି ଯୁଆଡ଼େ ବି ଯାଇଥିଲି ମଧ୍ୟ, ତ ସେଠି ଯାଇକି ପଥର ଦେଖିଥିବେ ଆପଣ, ପଥର ବି ମଧ୍ୟ ଆଣିଲେ ମଧ୍ୟ। ତ ଏଇ ଆସିକି ପ୍ରାୟତଃ ଖାଇକି ଘର କତୁରୁ ଆଣିଲି ମଧ୍ୟ ବିଲ ଆଡ଼େ ଆସିକି। ତ ଆଜି ପାଇଁ ହେଲା ଏତିକି, ଆଜି କରିବା ଭିଡ଼ିଓ। ତ ଯଦି ନୂଆ ଦେଖିଥାଉ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ। ଦେଖୁଛନ୍ତି ତ ଏଇଭଳିଆ କାମ ତ ହେଉଛି ମଧ୍ୟ, ବିଲ କାମ ସରେନି ମଧ୍ୟ। ମୁଁ ଯେତିକି ପଟାଳି ଆପଣଙ୍କୁ ଦେଖାଉଥିଲି ସେଠି, ସେ ବିଲ ଦେଖୁଥିବେ, ସେ ବିଲ ବି ପଟାଳି ବି ସରି ପାଇଲାନି ମଧ୍ୟ। ତ ଦେଖିବା ଏତିକିରେ କାମ ଆଜି ଲାଷ୍ଟ କରିବାକୁ ପଡ଼ିବ, ମାନେ ମୁଁ ଏତିକି ଆଉ ଆଜି ତ କାମ କିଛି ହେଇପାରିଲାନି ମଧ୍ୟ, କାଲି ବି ପ୍ରାୟ କିଛି କାମ ହେଇପାରିବନି ମୋତେ ଯାହା ଲାଗୁଛି। ତ ତାଙ୍କର ସୁଧ କାମକୁ ଯିବାକୁ ପଡ଼ିବ। ତ ଏମିତି ବନିରୁହ ଦେଖିବା, ତାହେଲେ ଆଜି ପାଇଁ ଏ ଭିଡ଼ିଓ ଆଗକୁ ନ ନେଇକି ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ, ପୁଣି କାଲି ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖାଇବି। ତ ଚାଲ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ତେବେ ଯାଏ ମୋତେ ବିଦାୟ ଦିଅନ୍ତୁ।